मम्मी ये थंडा पड़े कौन टी स्पाइसी स्पाइसी करके देले हंतानी। ରାଗ ଖାଇବ ବୋଲି ମୋ ମୁଣ୍ଡଟା ଖାଇଯାଉଛି। ଆଜି ତ ରାଗ ଖାଇବ ବୋଲି କହୁଛି ଦେବି ପାନେ ଆଉ। ତାପରେ ମୁଁ ଧରା ପଡେ କି ଉଠିକି ଚାଲି ଯାଇଥିଲି ମୋ ପାଇଁ କଣ କରିବେ ପାଇଁ ସେ ଯାଉ ଯାଉ ତାଙ୍କ ନିକଟରେ ପ୍ରକଟ ହେଇଥିଲା କିଲବିଲି ଲଙ୍କା ଯାହାକୁ ଧରି ମମି କହିଥିଲେ ଆଜି ତ ତାକୁ ନାମଟେ ଦେବି ଆଉ ତା ସବୁ ରାଗ ଖିଆ ଛଡେଇ ଦେବି। ତାପରେ ମମି ସେ ଲଙ୍କାକୁ ନେଇ ଚାରିଫଳ କରିଦେଇଥିଲେ କିନ୍ତୁ ଏମିତି ଏବେ ଚାରିଫଳ କଲେ ଯେ କୋଉ ଲଙ୍କା ଦେହରୁ ମଞ୍ଜି ବାହାରିବନି। ଆଉ ତାପରେ ଗୋଟେ ଜାଗାରେ ବେସନ ନେଇ ତାପରେ ଖାଇବା ସୋଡ଼ା ପକେଇ ଆଉ ଟିକେ ଜୁଆଣି ମାଡ଼ କରିଦେଇ ସ୍ୱାଦ ପାଇଁ ଲୁଣ ପକେଇ ଟିକେ ଜିରା ପାଉଡର ପକେଇ ସେ ଭଲକି ମିକ୍ସିଂ କାମଟା ଆରମ୍ଭ କରିଦେଇଥିଲେ। ଯାହା ଜଣା ପଡୁଛି ଆଜି ତ ପୁରା ମତେ ଫୁଲ ବାମ୍ଫ ଦେବେ ଆଉ ତାପରେ ଭଲକି ଗୋଳେଇ ସାରିଲା ପରେ ଲଙ୍କା ତାକୁ ବେସନ ଦେହରେ ପକେଇ ଭଲକି ମିକ୍ସିଂ କରି ଆମ ଜମ ତେଲ ଦେହରେ ନେଇ ଲଙ୍କା ତାକୁ ଜମ ଯନ୍ତ୍ରଣା ଦେଇଥିଲେ। ଆଉ ଫାଇନାଲି ଯନ୍ତ୍ରଣା ପାଇ ଲଙ୍କାଟା ରେଡି ହେଇଗଲା ପରେ ତାକୁ ଛାଣିକି ମୋ ପାଖକୁ ନେଇକି ଆଇଥିଲେ। ତାପରେ ତ लंका चप पानी